नमस्कार सुंदर संसार यूट्यूब चैनल को आपण मानक पुणि थे स्वागत। प्रथम देखुले सब्सक्राइब कर बेल आइकन। लॉकडाउन समय पिलांकर शिक्षण को त्वरान्वित करिवार लक्ष्य नहीं आमर सुंदर संसार यूट्यूब चैनल तार वीडियो जारी रखिंट एवं आपण माने मध्य आम चैनल सहित जड़ित रहिबे बोली आमर आशा एवं जड़ित रहिछन्ति मध्य किंतु आपणकर सुचिंतित मतामत एवं हृदय रु एक भल पाइबा आम को आहरी आग को बढ़िवार प्रेरणा जगैब। तेणु आपण मैंने निश्चित भाव आम चैनल को सब्सक्राइब करी लाइक शेयर एवं कमेंट कर दिंतु जहाँफल आम को आहरी नूतन नूतन वीडियो शिक्षण वीडियो करने उत्साह मिल पाकर शिक्षण त्वरान्वित हो पार। आम दशम श्रेणी बीजगणितर सरल सह समीकरण साधारण रूप सरल सह समीकरण को किपर जामितिक परिप्रकाश रे परिणत करिबा एवं से सह सरल सह समीकरण को किपर लेखचित्र माध्यम रे तार समाधान करा जाई परिबो से संपर्क रे हम आलोचना करथिले। तबे यदि आपण से भिडियोटी देखि नांती ताले हम डिस्क्रिप्शन रे यार लिंक रहिछि सेठा जाई आपण वीडियो को थरे देखि नंतु। तबे आजिकार ए वीडियो रे आमे एही चैप्टर रो मोस्ट इम्पोर्टेंट जहाँ को भेरी भेरी इम्पोर्टेंट चैप्टर बोली कहिबा जहाँ आनुआल एक्जामिनेशन रे से बहुत अधिकांश क्वेश्चन आसीबार संभावना रही। तबे सेही प्रसंगटी हला सरल सह समीकरण समाधान पई केतेक शर्त। तबे आसो से विषय रे आमे संपूर्ण भाव रे आलोचना करिबा। मने करा जाऊ एक घाती सह समीकरण द्वय हेले a1x प्लस b1y प्लस c1 इक्वल टू जीरो सेपरी a2x प्लस b2y प्लस c2 इज इक्वल टू जीरो या को हमें प्रथम को l1 सरलखा नहीं थे द्वितीय को l2 सरलखा नहीं थे आम पूर्व आलोचना करपरी भिड आम पूर्व भिडर आलोचना कर तेरे यदि आप देखी ना डिस्क्रिप्शन आम लिंक रही आप देखने एवं आमे आलोचना करिबा सह समीकरण द्वयर समाधान पई केतेक अमर जो शर्त रही शर्त गुड़ी को आमे आलोचना करिबा। या पूर्वरु आमे सह समीकरण रो साधारण रूप एवं यार जामितिक परिप्रकाश आलोचना करथिले तो सही जामितिक परिप्रकाश को आमे टिके पुनः आलोचना करनेबा। एहिपरि भावरे तीनटी जामितिक परिप्रकाश आमे नैथिले जो प्रथम परिप्रकाश रे जमीक परिप्रकाश में l1 सरलरेखा एवं l2 सरलरेखा परस्पर को गोटे बिंदु छेद करेंगे जहाँकि छेद बिंदु है पी अर्थात यह परस्पर छेदी अट। ये जो टॉपिक आम आलोचना करोस्ट इम्पोर्टाट अच्छी भेरी भेरी इम्पोर्टाट अच्छी यही ठार् आम परीक्षार अनेक प्रश्न पाई जपरिक आमर जो रही MCQ मल्टीपल चॉइस क्वेश्चन अच्छी से आसो सब्जेक्टिव आसवर संभावना अच्छी तेणु यह बहुत इम्पोर्टाट अच्छी आपको हम भल से मन रखा उचित भल से बुझा दरकार। प्रथम परिप्रकाश कौन होता ना l1 सरलरेखा l2 सरलरेखा परस्पर छेदी अटंती अर्थात एटे टर्म आम कौन है ना संगत आउ स्वतंत्र यह तेणु एटारे समाधान बिंदु हूँ पी छेद बिंदु हूँ समाधान बिंदु ये अन्य समाधान संभव अन्य समाधान मान आमर न अन्य अन्य यह छड़ा अन्य समाधान हो पारना लेट्रे आम टर्म रहा कौन संगत स्वतंत्र बा अन्य समाधान संभव हो आम कंडीशन हूँ कौन ना a1 बाय a2 इज नॉट इक्वल टू b1 बाय b2। से हीपरी द्वितीय जामितिक परिप्रकाश रे कौन है ना रेखा दिया जो l1 एवं l2 रेखा
କ'ଣ ହେଉଛନ୍ତି ନା ସମପାତିତ ଅଛନ୍ତି, ଅର୍ଥାତ୍ ଏକ ବା ଅଭିନ୍ନ ଅଟନ୍ତି, ଗୋଟିଏ ରେଖାରେ ସେମାନେ ସମ୍ପାଦିତ ହେଉଛନ୍ତି। ତେଣୁ ଏଠାରେ ଟର୍ମ ହେଉଛି ଆମର କ'ଣ ସ୍ୱତନ୍ତ୍ର ଓ ନିର୍ଭରଶୀଳ, କ'ଣ ସ୍ୱତନ୍ତ୍ର ଓ ନିର୍ଭରଶୀଳ, ଅର୍ଥାତ୍ ଏମାନଙ୍କର କୌଣସି ଛେଦବିନ୍ଦୁ ନାହିଁ, ଅର୍ଥାତ୍ ଏମାନଙ୍କର ଅସଂଖ୍ୟ ସମାଧାନ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ରହିଛି, ତେଣୁ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଯଦି ଆମେ ଦେଖିବା ଏହାର କଣ୍ଡିସନ୍ କ'ଣ ଅଛି, କଣ୍ଡିସନ୍ ହେଉଛି ତା'ର ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇଜ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ। ସେହିପରି ତୃତୀୟ ଜ୍ୟାମିତିକ ପରିପ୍ରକାଶରେ କ'ଣ ହେଇଛି ନା ଦୁଇଟି ସରଳରେଖା ସମାନ୍ତର ଅଟନ୍ତି, ଏମାନେ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ହେଲେ ଆମେ ଗୋଟେ କଥା ମନେ ରଖିବା, ପରସ୍ପର ଛେଦ ହେଲେ ଯାଇ ଆମର ସମାଧାନ ସମ୍ଭବ, ତେଣୁ ଏଠାରେ ଟର୍ମ ହେଉଛି ଅସଙ୍ଗତ ବା ସମାଧାନ ଅସମ୍ଭବ, ଇଏ କେବେ ବି ଗୋଟିଏ ବିନ୍ଦୁରେ ଛେଦ ହେବେ ନାହିଁ। ତେଣୁ ଏଠାରେ କଣ୍ଡିସନ୍ ହେଉଛି କ'ଣ, ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ। ସହ ସମୀକରଣର ସମାଧାନ ପାଇଁ ବିଭିନ୍ନ ଟର୍ମ ଏବଂ କଣ୍ଡିସନ୍ ଆମେ ଆଲୋଚନା କଲେ, ବର୍ତ୍ତମାନ ତାହାକୁ ପ୍ରୟୋଗ କରି ଆମେ କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଫୋର୍ ଏକ୍ସ ପ୍ଲସ୍ କେ ୱାଇ ପ୍ଲସ୍ ଏଇଟ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ, ଟୁ ଏକ୍ସ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏଠାରେ କ'ଣ କହିଛି, ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ନ ଅନ୍ୟ ଅନନ୍ୟ। ତାହେଲେ ଏଠାରେ ଆମର କଣ୍ଡିସନ୍ କ'ଣ ହେବ, ଏ ୱାନ୍ ବାଇ ଏ ଟୁ ଇଜ୍ ଡଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ। ବର୍ତ୍ତମାନ ଏହି ସମସ୍ୟାର ଆମେ ସମାଧାନ କରିବା, ଏହି ସହ ସମୀକରଣର ସମାଧାନ କିପରି କରିବା ଆମେ ଦେଖିବା। ଯଦି ବୁଝି ନ ପାରିଲେ ମୋତେ କମେଣ୍ଟ କରିବ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ତାହେଲେ ଆମେ ଦୁଇଟି ସମୀକରଣ ଯେଉଁ ରହିଛି, ଏ ଦୁଇଟି ସମୀକରଣକୁ ପ୍ରଥମେ ଦେଖିବା, ସମାଧାନ କରିବା। ସମାଧାନ କ'ଣ କରିବା ନା, ପ୍ରଥମେ ଆମେ ଲେଖିବା ଫୋର୍ ଏକ୍ସ ପ୍ଲସ୍ କେ ୱାଇ ପ୍ଲସ୍ ଏଇଟ୍ ଇକ୍ୱାଲ୍ ଟୁ ଜିରୋ। ସେହିପରି ଦ୍ୱିତୀୟ ସମୀକରଣ ଟୁ ଏକ୍ସ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଏଠାରେ କରୁଛି ରପ୍ରେ କରୁଛି ତୁମକୁ ବୁଝିବା ପାଇଁ, ଏହାକୁ ଉତ୍ତର ଖାତାରେ କରିବ ନାହିଁ। ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ଆମେ ଯେଉଁ ପୂର୍ବ ଇଏ ନେଇଥିଲେ ପ୍ଲସ୍ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ସେହିପରି ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ। ତ ଏଠାରେ ଦେଖ ଏ ୱାନ୍ ଏଠି କେ ଫୋର୍, ବି ୱାନ୍ କେ ଏବଂ ସି ୱାନ୍ କେ ହେବ ଏଇଟ୍। ସେହିପରି ଲେଖିବା ଏଠାରେ ଏ ୱାନ୍ ଇକ୍ୱାଲ୍ ଟୁ ଫୋର୍, ବି ୱାନ୍ ଇକ୍ୱାଲ୍ ଟୁ କେ, ସି ୱାନ୍ ଇକ୍ୱାଲ୍ ଟୁ ଏଇଟ୍। ସେହିପରି ଦ୍ୱିତୀୟ ସମୀକରଣରେ ଏ ଟୁ ସମାନ ଟୁ, ବି ଟୁ ଇଜ୍ ଇକ୍ୱାଲ୍ ଟୁ ଟୁ ଆଣ୍ଡ ସି ଟୁ ଇକ୍ୱାଲ୍ ଟୁ ଅଲସ ଟୁ। ତାପରେ ଆମେ ଦେଖିବା କ'ଣ ଏହାର କ'ଣ ଦରକାର, ଅନନ୍ୟ ସମାଧାନ ସମ୍ଭବ। ହେଲେ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ରହିଛି ନା ଏ ୱାନ୍ ବାଇ ଏ ଟୁ, ସେଇଟାକୁ ଆମେ ଲେଖିବା। ତାହେଲେ ଅନନ୍ୟ ସମାଧାନ ସମ୍ଭବ ପାଇଁ ସମ୍ଭବ ହେଲେ ବା ହେତୁ ଆବଶ୍ୟକ ସର୍ତ୍ତ, ଆବଶ୍ୟକ ସର୍ତ୍ତ କ'ଣ, ଏ ୱାନ୍ ବାଇ ଏ ଟୁ ଇଜ୍ ଇକ୍ୱାଲ୍ ଡଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ। ବାଇ ଦାଟ୍ ଏ ୱାନ୍ର ମାନ ପକାଇବା, ଏ ୱାନ୍ର ମାନ କେତେ ଫୋର୍ ବାଇ ଏ ଟୁ, ଏ ଟୁ ଇଜ୍ ଇକ୍ୱାଲ୍ ଟୁ ଟୁ ଇଜ୍ ଡଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍, ବି ୱାନ୍ ଇଜ୍ କେ, କେ ବାଇ ବି ଟୁ ଇଜ୍ ଟୁ। ବର୍ତ୍ତମାନ ଆମେ କ'ଣ କରିବା, ବଜ୍ର ଗୁଣ ନେଇଯିବ ନା ନାଇଁ, ଫୋର୍ ଇଣ୍ଟୁ ଟୁ ବା ଟୁ ଇଣ୍ଟୁ କେ, ବଜ୍ର ଗୁଣ ନେଇଯିବ ହେଲା, ବଜ୍ର ଗୁଣ ହେଇଗଲା ମାନେ ଟୁ ଇଣ୍ଟୁ କେ, ଟୁ କେ, ଟୁ କେ ଇଜ୍ ନଟ୍ ଇକ୍ୱାଲ୍ ଟୁ ଫୋର୍ ଇଣ୍ଟୁ ଟୁ। ଇମ୍ପ୍ଲାଇ ଦାଟ୍ କେ ଇକ୍ୱାଲ୍ ଟୁ ଲେଖାରେ କ'ଣ ହେବ, କେ ଇଜ୍ ନଟ୍ ଇକ୍ୱାଲ୍ ଟୁ ଫୋର୍ ଇଣ୍ଟୁ ଟୁ ବାଇ ଟୁ, ଟୁ ଇଣ୍ଟୁ ଟୁ କଟିଗଲା, ତାହେଲେ ରହିଲା କେତେ, ଇମ୍ପ୍ଲାଇ ଦାଟ୍ କେ ଇଜ୍ ନଟ୍ ଇକ୍ୱାଲ୍ ଟୁ ଫୋର୍। ଦେଖ କେ ଇଜ୍ ନଟ୍ ଇକ୍ୱାଲ୍ ଟୁ ଫୋର୍, ଅର୍ଥାତ୍ କ'ଣ,
କେ ର ମୂଲ୍ୟ କେବେ ବି ଚାରି ହେବ ନାହିଁ, ଚାରି ସହ ସମାନ ହେବ ନାହିଁ ବା ଚାରି ହେବ ନାହିଁ। ତେବ କେ ସମାନ ଚାରି ଭିନ୍ନ, ଚାରି ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ, ଅନ୍ୟ ସବୁ ମାନ ପାଇଁ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। ସେହିପରି ଦ୍ୱିତୀୟ ପ୍ରଶ୍ନରେ କେର କେଉଁ ମୂଲ୍ୟ ପାଇଁ କେ ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ କେ ମାଇନସ୍ ଥ୍ରୀ ଇଜକ୍ୱାଲ୍ ଟୁ ଜିରୋ ଓ ଟୁଏଲ୍ଭ ଏକ୍ସ ପ୍ଲସ୍ କେ ୱାଇ ମାଇନସ୍ କେ ଇଜକ୍ୱାଲ୍ ଟୁ ଜିରୋ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସହ ସମୀକରଣ ଦ୍ୱୟର ଲେଖିବା ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ କରିବା ପ୍ରଥମେ ସେହିପରି ସମାଧାନ କରିବା ଆମେ ଲେଖିବା ବର୍ତ୍ତମାନ ଆମେ କ'ଣ କରିବା ପ୍ରଥମେ ଲେଖିବା ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ କେ ମାଇନସ୍ ଥ୍ରୀ ଇଜିକ୍ୱାଲ୍ ଟୁ ଜିରୋ ଜିରୋ ଏବଂ ଏକ୍ସ ପ୍ଲସ୍ କେ ୱାଇ ମାଇନସ୍ କେ ଇଜିକ୍ୱାଲ୍ ଟୁ ଜିରୋ ଜିରୋ ଏଠାରେ ଏ ୱାନ୍ ଇଜିକ୍ୱାଲ୍ ଟୁ କେ ବି ୱାନ୍ ଇଜିକ୍ୱାଲ୍ ଟୁ ଥ୍ରୀ ସି ୱାନ୍ ଇଜିକ୍ୱାଲ୍ ଟୁ ମାଇନସ୍ କେ ମାଇନସ୍ ଥ୍ରୀ। ସେହିପରି ଏ ଟୁ ଇଜିକ୍ୱାଲ୍ ଟୁ ଟୁଏଲ୍ଭ ବି ଟୁ ଇଜିକ୍ୱାଲ୍ ଟୁ କେ ଏବଂ ସି ଟୁ ଇଜିକ୍ୱାଲ୍ ଟୁ ମାଇନସ୍ କେ। ଏଠାରେ କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ, ତେଣୁ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମେ ସର୍ତ୍ତ ଲେଖିବା ସହ ସମୀକରଣ ଦ୍ୱୟ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ସେଥିପାଇଁ ଆବଶ୍ୟକ ସର୍ତ୍ତ କ'ଣ ରହିଛି? ଆବଶ୍ୟକ ସର୍ତ୍ତ ହେଉଛି ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ। ପ୍ରଥମେ ଆମେ ପ୍ରଥମ ସମାନତା ନେବା, ଅର୍ଥାତ୍ ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇମ୍ପ୍ଲାଇ ଦାଟ୍ ଏ ୱାନ୍ ଇଜ୍ କେ, କେ ବାଇ ଏ ଟୁ ଇଜ୍ ଟୁଏଲ୍ଭ, ଟୁଏଲ୍ଭ କେ ବାଇ ଟୁଏଲ୍ଭ ଇକ୍ୱାଲ୍ ଟୁ ବି ୱାନ୍ ଇଜ୍ ଥ୍ରୀ ବାଇ ବି ଟୁ ଇଜ୍ କେ। ବର୍ତ୍ତମାନ ଆମେ ବଜ୍ରଗୁଣନ କରିବା, ବଜ୍ରଗୁଣନ ହେଲେ କ'ଣ ହେବ? କେ ଇଣ୍ଟୁ କେ କ'ଣ ହେବ? କେ ସ୍କୋୟାର, କେ ସ୍କୋୟାର ଇକ୍ୱାଲ୍ ଟୁ ଟୁଏଲ୍ଭ ଇଣ୍ଟୁ ଥ୍ରୀ, ଟୁଏଲ୍ଭ ଇଣ୍ଟୁ ଥ୍ରୀ ଇଜ୍ ଥାର୍ଟି ସିକ୍ସ। ଇମ୍ପ୍ଲାଇ ଦାଟ୍ କେ ଇକ୍ୱାଲ୍ ଟୁ ଥାର୍ଟି ସିକ୍ସ ରୁଟ୍ ଓଭର୍ ଅଫ୍ ଥାର୍ଟି ସିକ୍ସ ପ୍ଲସ୍ ମାଇନସ୍ ସିକ୍ସ। ସେହିପରି ଦ୍ୱିତୀୟ ସମାନତାରୁ ଲେଖିବା ପୁନଶ୍ଚ କହିଲା ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ ଇମ୍ପ୍ଲାଇ ଦାଟ୍ ବି ୱାନ୍ କେତେ? ବି ୱାନ୍ ହେଉଛି ଆମର ଥ୍ରୀ ବାଇ ବି ଟୁ ହେଉଛି କେତେ? ବି ଟୁ ହେଉଛି କେ ଇକ୍ୱାଲ୍ ଟୁ ସି ୱାନ୍ କେତେ? ସି ୱାନ୍ ହେଉଛି ଆମର ମାଇନସ୍ କେ ମାଇନସ୍ ଥ୍ରୀ ବିଭକ୍ତ କ ବାଇ ମାଇନସ୍ କେ, ସି ଟୁ ଇଜ୍ ମାଇନସ୍ କେ ହେଲେ ଇମ୍ପ୍ଲାଇ ଦାଟ୍ ବର୍ତ୍ତମାନ ବଜ୍ରଗୁଣନ ହେଲା ମାଇନସ୍ ଥ୍ରୀ କେ ମାଇନସ୍ କେ ଇଣ୍ଟୁ କେ ଇଣ୍ଟୁ ଥ୍ରୀ ହେଲେ ମାଇନସ୍ ଥ୍ରୀ କେ ହେଲେ ଗୁଣନ ହେଲା ମାଇନସ୍ କେ ସ୍କୋୟାର ପ୍ଲସ୍ ଥ୍ରୀ କେ ଇମ୍ପ୍ଲାଇ ଦାଟ୍ କେ ସ୍କୋୟାର ଇକ୍ୱାଲ୍ ଟୁ ସାଇଡ଼୍ ଚେଞ୍ଜ ହେଲା ହେଲା ପ୍ଲସ୍ ଥିଲେ ମାଇନସ୍ ହେଲା ମାଇନସ୍ ଥ୍ରୀ କେ ହେଲା ମାଇନସ୍ ଥ୍ରୀ କେ ଇକ୍ୱାଲ୍ ଟୁ ଜିରୋ ହେଲେ ଇମ୍ପ୍ଲାଇଜ୍ କେ ସ୍କୋୟାର ମାଇନସ୍ ଥ୍ରୀ କେ କେତେ? ସିକ୍ସ କେ ମାଇନସ୍ ସିକ୍ସ କେ ଇକ୍ୱାଲ୍ ଟୁ ଜିରୋ ଇମ୍ପ୍ଲାଇଜ୍ ବର୍ତ୍ତମାନ ଆମର ଏଠି କମନ୍ ହେଲା କେ, କେ କମନ୍ ହେଲେ କେତେ ରହିଲା? କେ ମାଇନସ୍ ସିକ୍ସ ଇକ୍ୱାଲ୍ ଟୁ ଜିରୋ ଇମ୍ପ୍ଲାଇ ଦାଟ୍ କେ ମାଇନ ଇଜ୍କ୍ୱାଲ୍ ଟୁ ଜିରୋ କିମ୍ବା କେ ଇଜ୍କ୍ୱାଲ୍ ଟୁ ସିକ୍ସ ହେଲେ ଆମେ ପ୍ରଥମ ସମାନତାରେ କେତେ ପାଇଥିଲେ? ପ୍ଲସ୍ ମାଇନସ୍ ସିକ୍ସ ହୋଇଥିଲେ ହେଲେ ବର୍ତ୍ତମାନ ପାଇଲେ କେତେ? ସିକ୍ସ ତାହେଲେ କେ ର ମୂଲ୍ୟ ସିକ୍ସ ପାଇଁ ଏହା ସମ୍ଭବ ତେଣୁ ଲେଖିବା ଅତଏବ କେ ର ମାନ ସିକ୍ସ ପାଇଁ
समीकरणटी कौन हम बा सह समीकरणटी बा समीकरणटी समीकरण द्वय द्वयर असंख्य समाधान संभव हम समाधान संभव सहित देखा हम आउ एक शिक्षण वीडियो सहित सेत जाए विदाय रोची।